ନମସ୍କାର, ମୁଁ ଅଞ୍ଜଲି। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ଅଞ୍ଜଲିସ୍ କିଚେନ୍ ଡାଇରୀକୁ। ଆପଣ ମୁଁ ପୂର୍ବଥର ଭିଡ଼ିଓରେ ଦେଖିଥିବେ, ମୁଁ ମମିଙ୍କ ହାତ ରୋଷେଇ ନେଇକି ଆସିଥିଲି ମଟନ କରୀ। ଏଇଥରକ ମୁଁ ନେଇକି ଆସିଛି ଚିଙ୍ଗୁଡ଼ି ଆଳୁ ତରକାରୀ। ଆଶା କରୁଛି ଏଇ ରେସିପିଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଜଲ୍ଦି ସେ ଷ୍ଟାର୍ଟ କରିନେବା ଆଜି ଏ ରେସିପି। ଚିଙ୍ଗୁଡ଼ି ଆଳୁ ତରକାରୀ ବନାଇବା ପାଇଁ ଆମକୁ ଦରକାର 250 ଗ୍ରାମ ଚିଙ୍ଗୁଡ଼ି, ତାକୁ ଏମିତି ଭଲସେ ଆମେ ବାଛିକି ଧୋଇକି ରଖିଛୁ। ହଳଦୀ ପାଉଡ଼ର 2 ବଡ଼ ଚାମଚ, ଲଙ୍କା ପାଉଡ଼ର 1 ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଅଦା ପେଷ୍ଟ 1 ବଡ଼ ଚାମଚ, ରସୁଣ ପେଷ୍ଟ 1 ବଡ଼ ଚାମଚ, ଗୋଟେ ଆଳୁକୁ ଏମିତି କାଟିନେବେ, ଗୋଟେ ପିଆଜ ଏମିତି କାଟିନେବେ, ଗୋଟେ ଟମାଟରକୁ ଏମିତି କାଟିନେବେ, ଗରମ ମସଲା 1 ଚାମଚ, ପାଣି 1 ଗ୍ଲାସ୍। ଏବେ ଆମେ ଚିଙ୍ଗୁଡ଼ିକୁ ହଳଦୀ ଲୁଣ ଗୋଳେଇକି ମ୍ୟାରିନେଟ୍ କରିନେବା। ଏବେ ଏଥିରେ ମମି ହଳଦୀ 1.5 ଚାମଚ ପକାଇଛନ୍ତି, ଲୁଣ 1 ଚାମଚ ଭଳିଆ ପକାଇଛନ୍ତି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଦେଖିକି ପକାଇବେ ଲୁଣ। ଏବେ ଏହାକୁ ଭଲସେ ମ୍ୟାରିନେଟ୍ କରିନିଅନ୍ତୁ। ଦେଖନ୍ତୁ ଏହାକୁ ଭଲସେ ଗୋଳେଇକି ଏମିତି ମ୍ୟାରିନେଟ୍ ହେଇଗଲା। ତ ଏବେ ଗ୍ୟାସ୍ରେ କଢ଼େଇ ବସାଇକି ତେଲ ରଖା ହେଇଥିଲା, ତେଲ ପୁରା ଗରମ ହେଇଯାଇଛି। ଏବେ ଏଥିରେ ଆଳୁ ଭାଜି ନେବା। ଆଳୁକୁ ଏମିତି ଛୋଟ ଛୋଟ କ୍ୟୁବ୍ସରେ କାଟିନେବେ। ଆକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭଲସେ ଫ୍ରାଏ କରିନିଅନ୍ତୁ। ତ ଆପଣ ଏବେ ଦେଖିପାରୁଥିବେ ଆମର ଆଳୁ ବଢ଼ିଆ ଗୋଲ୍ଡେନ୍ କଲର୍ରେ ଆସିଗଲାଣି। ତ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିନେବା ଏବଂ ସେଇ ସେମ୍ ତେଲରେ ଆମେ ଏବେ ତରକାରୀ ବନାଇବା। ଏବେ ଏଥିରେ ଚିଙ୍ଗୁଡ଼ିକୁ ଭାଜି ନେବା। ଚିଙ୍ଗୁଡ଼ିକୁ ବି ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଆପଣ ଫ୍ରାଏ କରିନିଅନ୍ତୁ। ଦେଖନ୍ତୁ ଏମିତି ମଝିରେ ମଝିରେ ଗୋଳାଉଥିବେ, ନହେଲେ ତଳେ ଲାଗିଯିବ। ଏମିତି ଏପଟ ସେପଟ କରିକି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭଲସେ ଫ୍ରାଏ କରିନିଅନ୍ତୁ। ତ ଆପଣ ଏବେ ଦେଖିପାରୁଥିବେ ଆମର ଚିଙ୍ଗୁଡ଼ି ହାଲକା ହାଲକା କଲର୍ ଚେଞ୍ଜ ହେଇଗଲାଣି। ତେବେ ଦେଖନ୍ତୁ ଏ ଚିଙ୍ଗୁଡ଼ି ଆମର ପୁରା ରେଡ଼ି ହେଇଗଲା ଭଜା। ତ ଆକୁ ବି ଆମେ ପ୍ଲେଟ୍ରେ କାଢ଼ିନେବା। ମୋ କ୍ୟାମେରାର ଚାର୍ଜ ସରିଯାଇଥିଲା, ତ ସେଇ ସେମ୍ ତେଲରେ ଆପଣ ଫୁଟଣ ଆଉ ପିଆଜ ଟମାଟର ମମି ପକାଇ ଦେଇଥିଲେ, ସେଥିପାଇଁ ସରି। ଆପଣ ତେଲରେ ଫୁଟଣ ଆଉ ପିଆଜ ଟମାଟର ପକାଇକି ଏମିତି ଭାଜି ନେବେ। ତାପରେ ହାଲକା ଭାଜି ହେଇଗଲା ପରେ ଏବେ ଏଥିରେ ଆମେ ହଳଦୀ ଆଉ ଲଙ୍କା ପାଉଡ଼ର ଦେଇଦେବା। ହଳଦୀ 1/2 ଛୋଟ ଚାମଚ ଏବଂ ଲଙ୍କା ପାଉଡ଼ର 1 ଚାମଚ ପକାଇବେ। ଏବେ ଏହାକୁ ଭଲସେ ମିକ୍ସ କରିନିଅନ୍ତୁ। ଏବେ ଏଥିରେ ରସୁଣ ପେଷ୍ଟ 1 ଚାମଚ ଦେଇଦେବା, ଅଦା ପେଷ୍ଟ 1 ଚାମଚ ଦେଇଦେବା। ଆକୁ ଭଲସେ ଏବେ କଷି ନେବା ମସଲାକୁ। ମସଲାର ଗନ୍ଧ ଯିବା ଯାଏଁ ଆମକୁ ଭଲସେ କଷି ନେବାର ଅଛି। ଏବେ ଏଥିରେ ଲୁଣ ମମି 1 ଚାମଚ ଦେଇଛନ୍ତି, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ପକାଇବେ। ତାକୁ ଏମିତି ଗୋଳେଇକି ଭଲସେ ମସଲାକୁ କଷି ନିଅନ୍ତୁ। ଏ ଦେଖନ୍ତୁ ଆମର ମସଲା ଅଲମୋଷ୍ଟ କଷି ହେଇଗଲାଣି। ଏବେ ଏଥିରେ ଆମେ ଆଳୁ ଦେଇଦେବା, ଆଳୁକୁ ବି ଭଲସେ ମସଲା ସହିତ କଷି ନେବା। ଏବେ ଏଥିରେ ଟିକେ ଟିକେ ପାଣି ଦେଇକି କଷୁଥାନ୍ତୁ, ଏମିତି ମସଲାକୁ ଭଲସେ କଷୁଥିବେ। ତ ଆପଣ ଦେଖିପାରୁଥିବେ ଟିକେ ଆମର ମସଲା ଫୁଟିଲାଣି। ତ ଏବେ ଏଥିରେ ଆମେ ଚିଙ୍ଗୁଡ଼ି ଦେଇଦେବା, ଚିଙ୍ଗୁଡ଼ି ଦେଇକି ଆଉ ଟିକେ ଭଲସେ ମସଲା ସହିତ ଗୋଳେଇ ନେବା। ତ ଏବେ ଏଥିରେ 1 ଗ୍ଲାସ୍ ପାଣି ଦେଇଦେବା, ପାଣି ଦେଇକି ଆକୁ ଭଲସେ ମିକ୍ସ କରିନିଅନ୍ତୁ। ଏବେ ଦେଖନ୍ତୁ ଆମର ତରକାରୀ ଫୁଟି ଆସିଲାଣି। ତ ଇଏ ପୁରା ଆମର ଚିଙ୍ଗୁଡ଼ି ଆଳୁ ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏଥିରେ ଏବେ ଆମେ ଗରମ ମସଲା ଦେଇଦେବା 1 ଚାମଚ। ଇଏ ପୁରା ଗରମାଗରମ ଚିଙ୍ଗୁଡ଼ି ଆଳୁ ତରକାରୀ ରେଡ଼ି ହେଇଗଲା। ତ ଆପଣ ଆକୁ ଗରମ ଭାତ ସହିତ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସିଥିବା ଏ ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ଶେୟାର୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।